ଆଜ ଭାରତୀୟ ଜନତା ପାର୍ଟି ଆଜି ଯେଉଁ ପୁରୁଣା ବଜାର ଅଞ୍ଚଳରୁ ଶତାଧିକ ଯୁବକମାନେ ନିଜ ଆଡ଼ୁ ଦଳ ପ୍ରତି ଆକୃଷ୍ଟ ହୋଇ ନେତୃତ୍ୱଙ୍କ ଉପରେ ଭରସା ରଖି ଏବଂ ବିଜେଡ଼ିର ଯେଉଁ କୁଶାସନକୁ ବିରୋଧ କରି ସେମାନେ ଆଜି ଆମ ସହିତ ଭାରତୀୟ ଜନତା ପାର୍ଟିରେ ମିଶିଲେ ଏବଂ ବର୍ତ୍ତମାନ ଆଜି ବିଜେଡ଼ି ଶାସନର 23 ବର୍ଷ ଶାସନରେ ଆଜି ସମସ୍ତେ ବିମୁଖ ଏବଂ ତାର ଉଦାହରଣ ଆଜି ଆପଣ ଦେଖୁଛନ୍ତି ଯୁବକମାନେ ମଧ୍ୟ ଯେଉଁ ଯୁବକମାନେ ହେଉଛନ୍ତି ଦେଶର ଭବିଷ୍ୟତ ଯେଉଁମାନେ ଯୁବକମାନଙ୍କର ଭବିଷ୍ୟତ ଏହି କାମ କରିବେ କାଲି ସେମାନେ ଆଜି ନବୀନ ବାବୁଙ୍କର କାର୍ଯ୍ୟଶୈଳୀ ଏବଂ ତାଙ୍କର ଯେଉଁଭଳି ଭାବରେ ଦଳର ଯେଉଁ ଶୋଷଣ ନୀତି ମାରଣ ନୀତି ସେତିକୁ ବିରୋଧ କରିକି ସେମାନେ ଆମ ସହିତ ମିଶିଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ମୋଦିଙ୍କ ନେତୃତ୍ୱରେ ସାରା ଭାରତବର୍ଷରେ ଲୋକମାନଙ୍କର ଆଶା ଓ ବିଶ୍ୱାସକୁ ଆଜି ସମସ୍ତେ ତାଙ୍କ ଉପରେ ନିଷ୍ଠାର ସହିତ ତାଙ୍କ ପ୍ରତି ବିଶ୍ୱାସ ରଖୁଛନ୍ତି ଏବଂ ନିଶ୍ଚିତ ଭାରତୀୟ ଜନତା ପାର୍ଟି ପ୍ରତି ସବୁ ମାନେ ଗ୍ରୁପ ସବୁ ବର୍ଗର ଲୋକମାନେ ଭାରତୀୟ ଜନତା ପାର୍ଟି ସେଠି ମିଶିବେ। ଦେଖନ୍ତୁ ଇଏ ଗୋଟେ କ୍ରମାଗତ ଇଏ ଗୋଟେ ଧାରା ଇଏ ଭାରତୀୟ ଜନତା ପାର୍ଟି ଆପଣ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟି ଇଏ ନିରନ୍ତର ଭାବରେ ଚାଲିଛି ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହୋଇକି ଏବଂ ତା ଛଡ଼ା 2024 ଯେହେତୁ ନିର୍ବାଚନ ଆଗକୁ ଅଛି ନିଶ୍ଚିତ ଭାବେ ଇଏ ଜଣାପଡ଼ୁଛି ଯେ ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି ଇଏ ମିଶିଲା ଫଳରେ ସମସ୍ତେ ଲୋକ ଇଏ ଗୋଟେ ପରିବର୍ତ୍ତନ ଏବେ ସରକାର ପରିବର୍ତ୍ତନ ଆପଣ ଆଶା ରଖିବେ ଯେ ପରିବର୍ତ୍ତନ ଆଣିକି ଯାଉଛି ଏବଂ ଇଏ ଶାସନକୁ ଆଉ ଚାହୁଁନାହାନ୍ତି। ବିଜେପିରେ ଆଜି ପୁରୁଣା ବଜାର ଅଞ୍ଚଳରୁ ଶତାଧିକ ପିଲା ଆସି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ କାହିଁକିନା ବିଗତ ଦିନରେ ବିଜେଡ଼ିର ଯେଉଁ ତାଙ୍କର ଅତ୍ୟାଚାର ହିନ୍ଦୁ ଲୋକ ପ୍ରତି ହେଉଛି ପୁରୁଣା ବଜାର ଅଞ୍ଚଳରେ ମାନେ ସବୁ ପ୍ରକାର ଅତ୍ୟାଚାର ସେମାନେ ସହ୍ୟ ନ କରିବେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। 150 ଜଣ ପାଖାପାଖି ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ପୁରୁଣା ବଜାର ଅଞ୍ଚଳରେ ଯେତେ ଆଗକୁ ଭାରତୀୟ ଜନତା ପାର୍ଟି ବଢ଼ିବ ତା ପାଇଁ ଆମେ ସବୁ ଯେଉଁମାନେ ଆସି ଭାରତୀୟ ଜନତା ପାର୍ଟିରେ ମିଶିଲେ ସେମାନେ ଗୋଟେ ଗୋଟେ ନେତୃତ୍ୱ ନେବେ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପୁରୁଣା ବଜାର ଅଞ୍ଚଳର ଶତାଧିକ ଭୋଟରେ ବିଜୟ ହାସଲ କରିବା ପାଇଁ ବିଧାନସଭା ନେତୃତ୍ୱରେ ଡକ୍ଟର ପ୍ରଦୀପ ନାୟକଙ୍କ ନେତୃତ୍ୱରେ ଆଗାମୀ ଦିନରେ ପୁରୁଣା ବଜାରରେ କେମିତି ଭାରତୀୟ ଜନତା ପାର୍ଟି ଲିଡ୍ ନେବ ସେଥିପାଇଁ ମୁଁ ଦାୟିତ୍ୱ ନେଉଛି। ମୋ ସହିତ ଯେଉଁମାନେ ଆସିକି ମିଶିଛନ୍ତି ସେମାନେ ବି ଦାୟିତ୍ୱ ଗୋଟେ ଗୋଟେ ନେବେ। ପ୍ରତି ଅଞ୍ଚଳରେ ପ୍ରତି ୱାର୍ଡ଼ରେ ଘର ଘରିକା ମିଟିଂ ହେବ ହେଲା ପରେ ଭାରତୀୟ ଜନତା ପାର୍ଟି ସାମିଲ ହେବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।